ବର୍ତ୍ତମାନ ଖଣ୍ଡଗିରି ମହାମେଳାରେ ବହୁତ ଚର୍ଚ୍ଚିତ ରାଣୀ ପଣ୍ଡା, ଖଣ୍ଡଗିରି ମନାର ନାୟିକା ରାଣୀ ପଣ୍ଡାଙ୍କ ବିଷୟରେ ଆପଣ କିଛି କୁହନ୍ତୁ। ଜୟ ଜଗନ୍ନାଥ। ପ୍ରଥମେ ରାଣୀ ପଣ୍ଡା ମହାଶୟଙ୍କୁ ମୁଁ ନମସ୍କାର କରିବି, କାରଣ ସେ ହେଉଛନ୍ତି ମୋର ପ୍ରକୃତ ବନ୍ଧୁ। ବିପଦ ବେଳରେ ଯିଏ ଛିଡ଼ା ହୁଏ, ସେ ହିଁ ହେଉଛି ପ୍ରକୃତ ବନ୍ଧୁ। ପଇସାଟା ଦେବା ନେବାଟା ଏଠି ବଡ଼ କଥା ନୁହଁ। ସେ ତ ମୋତେ ପଇସା ବହୁତ ଦେଲେ ଆଉ କହିଲେ ମଧ୍ୟ, ଯେତେ ଖର୍ଚ୍ଚ ହେବ ମୁଁ କରିବି, ଆଉ ଭିକାରୀ ଭାଇ, ଭାଙ୍ଗି ପଡ଼ନା, ମାନେ କିଛି ହେବନି, ତମେ ପୁଣି ପୁନର୍ବାର ମଞ୍ଚସ୍ଥ ନାଟକ ମଞ୍ଚସ୍ଥ କରିବ। ଗାଡ଼ି ଧକ୍କା ହେଲା ପରେ ମାନେ ମୋ ପରିବାର, ମୋ ଜ୍ଞାତି କୁଟୁମ୍ବ, ଆତ୍ମୀୟ ସ୍ୱଜନ କେହି ପହଞ୍ଚି ନଥିଲା ବେଳେ ମୁଁ ପାଖରେ ଯାତ୍ରା କରୁଥିଲି, ଧାକୁଲେଇରେ ସୁଟିଂ କରୁଥିଲି। ଧାକୁଲେଇର ମଙ୍ଗୁଳି ଛକରେ ଧକ୍କା ହେଲା। ମୋ କଳାକାର ଭାଇମାନେ ଆସିକି ଦେଖା କରିବା ପୂର୍ବରୁ ସେ ମହାଶୟ ଆସିକି ମୋତେ ଦେଖା କରିଥିଲେ ଆଉ ସମବେଦନା ହାତ ବଢ଼େଇଥିଲେ ଆଉ ମୋତେ ବୁଝେଇଥିଲେ। ଆଉ ମୋତେ ଏତେ ଖୁସି ଲାଗିଥିଲା, ଏତେ ଆନନ୍ଦ ଲାଗିଥିଲା। ସେଇଠି ମୋର ଅଧେ ରୋଗ ମୋତେ କ'ଣ ଲାଗିଲା, ମୁଁ ପୁରା ଭଲ ହେଇଗଲିଣି। ତାଙ୍କର ସେଇ ପଦିଏ କଥା, ଭିକାରୀ ଭାଇ, କିଛି ହେବନି, ତମ ପଛରେ ମୁଁ ଅଛି, ଭଗବାନ ଅଛନ୍ତି, ତୁମେ ନିଶ୍ଚିତ ଭଲ ହେଇଯିବ, ଏତିକି ଧୈର୍ଯ୍ୟ ଧର। ଏଇ ପଦ କଥା ମୋ ହୃଦୟକୁ ଛୁଇଁଥିଲା। ସିଏ ବର୍ତ୍ତମାନ ରାନୀ ପଣ୍ଡା ମହାଶୟା ମୋ ହୃଦୟ ଭିତରେ ଅଛନ୍ତି। ମୁଁ କେବେ ତାଙ୍କୁ ଭୁଲି ପାରିବିନି, ମଲା ପର୍ଯ୍ୟନ୍ତ ବି ଭୁଲି ପାରିବିନି। ପ୍ରକୃତ ବନ୍ଧୁ ହେଉଛନ୍ତି ରାନୀ ପଣ୍ଡା ମହାଶୟା। ତାଙ୍କୁ କେବେ ମୁଁ ଭୁଲି ପାରିବିନି ଆଉ ତାଙ୍କ ବିରୁଦ୍ଧରେ ପଦେ ମୁଁ କହିପାରିବିନି, କାରଣ ସିଏ ମୋର ପ୍ରକୃତ ବନ୍ଧୁ, ମୋ ଦୁଃଖ ବେଳର ସାଥୀ। ତାଙ୍କୁ ମୁଁ ଏଇଠି ଥାଇ ନମସ୍କାର କରୁଛି। ଜୟ ରାଣୀ ପଣ୍ଡା। ଯେଉଁ ବିବାଦୀୟ ରାଣୀ ପଣ୍ଡା ସମସ୍ତେ କହୁଥିଲେ, ବର୍ତ୍ତମାନ ଖଣ୍ଡଗିରି କୁମ୍ଭମେଳାରେ ତା ଲୋକମାନେ ବର୍ତ୍ତମାନ କହୁଛନ୍ତି, ସମସ୍ତେ ଦର୍ଶକ ବନ୍ଧୁ କହୁଛନ୍ତି, ସମସ୍ତେ ବି ଶୁଣୁଥିବେ। ସେ ବହୁତ ପରୋପକାରୀ, ସ୍ନେହୀ। ତେଣୁକରି ଭଗବାନଙ୍କୁ ଡାକୁ, ଜଗନ୍ନାଥଙ୍କୁ ଡାକୁ, ତାଙ୍କ ଚଲାପଥ କୁସୁମିତ ହଉ, ତାଙ୍କର ସବୁ ମଙ୍ଗଳ ହଉ। ସେ ଏମିତି ଦେଶ ସେବା କରିଚାଲିଥାନ୍ତୁ, କଳାକାରଙ୍କ ସେବା କରିଚାଲିଥାନ୍ତୁ। ଏତିକି କହି ରହୁଛି। ଜୟ ଜଗନ୍ନାଥ, ଜୟ ମା ଶାରଳା।